ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା କନ୍ତିଓକାଟିଣୀ ପଞ୍ଚାୟତ ଅନ୍ତର୍ଗତ ଦୁଲଙ୍ଗ ଗ୍ରାମରେ କୂଅରେ ପଡ଼ି ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ହେଉଛନ୍ତି ବ୍ରଜବନ୍ଧୁ ବେହେରାଙ୍କ ସ୍ତ୍ରୀ ଗୀତାଞ୍ଜଳି ବେହେରା। ଗୀତାଞ୍ଜଳି ଘର ପଛପାଖ କୂଅରୁ ପାଣି କାଢୁଥିବା ବେଳେ ଅସାବଧାନତା ଯୋଗୁଁ କୂଅରେ ଖସି ପଡ଼ିଥିଲେ। ତେବେ ପରିବାର ଲୋକେ ଗୀତାଞ୍ଜଳିଙ୍କ ଚିତ୍କାର ଶୁଣି କୂଅ ନିକଟକୁ ଧାଇଁ ଆସିଥିଲେ ମଧ୍ୟ ତାଙ୍କୁ ଉଦ୍ଧାର କରିପାରିନଥିଲେ। ଘଟଣାସ୍ଥଳରେ କାମାକ୍ଷନଗର ଅଗ୍ନିଶମ ବାହିନୀ ପହଞ୍ଚି ଗୀତାଞ୍ଜଳିକୁ କୂଅ ଭିତରୁ ଉଦ୍ଧାର କରି ଅଁଳାବେରିଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ତେବେ ତୁମୁସିଙ୍ଗା ପୋଲିସ ସହାୟତାରେ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ କାମାକ୍ଷନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷନଗରରୁ ନିହାରଞ୍ଜନ ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ। ପବିତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଇଙ୍କ ଜୟନ୍ତୀ ଅବସରରେ LNT ଏବଂ ନୂତନ ପେନ୍ସନଭୋଗୀ ଶିକ୍ଷକ ସଂଘ ପକ୍ଷରୁ କଳାହାଣ୍ଡି ଜିଲ୍ଲା ଜୟପାଟଣା କଲ୍ୟାଣୀ ମଣ୍ଡପଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ଏକ ସଭାରେ ଶେଷଦେବ ବେହେରାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଡକ୍ଟର ସୋମନାଥ ମେହେର, ଡକ୍ଟର ପ୍ରଭାତ ପଣ୍ଡା, LNT ନିର୍ଦ୍ଦେଶକ ଦେବାନନ୍ଦ ଏସ୍ ଶ୍ରୀନିବାସ ପ୍ରମୁଖ ମଞ୍ଚାସୀନ ଥାଇ ରକ୍ତଦାନ ଏକ ମହତଦାନ ବୋଲି ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି ଶିବିରରେ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ପ୍ରଦତ୍ତ 78 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ମୁଖ୍ୟତଃ ଧର୍ମଗଡ଼ ରକ୍ତ ଭଣ୍ଡାରର କର୍ମଚାରୀମାନେ ରକ୍ତ ସଂଗ୍ରହ କାର୍ଯ୍ୟରେ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା କଲମପୁରରୁ ମହମ୍ମଦ ମଞ୍ଜୁର ଇଲାହିନ୍ଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ 10ମ ଜାତୀୟ ଭୋଟର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ଝୋଟି ଓ ଚିତା ପକାଇ ଜାତୀୟ ଭୋଟର ଦିବସ ପାଳନ କରିଥିଲେ। ପ୍ରଥମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ଶୋଭାଯାତ୍ରା ବାହାରି ଖୋର୍ଦ୍ଧା ପଞ୍ଚାୟତ ସମିତି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ପରେ ସମିତି କାର୍ଯ୍ୟାଳୟଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହାକୁ ଉଦ୍ଘାଟନ କରିଥିଲେ ଖୋର୍ଦ୍ଧା ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ। ଏଥିରେ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ରହିଥିବା ବେଳେ ସର୍ବମୋଟ 5 ବିଭାଗରେ ହୋଇଥିବା ପ୍ରତିଯୋଗିତାରେ ସମୁଦାୟ 20 ଯୁବ ପ୍ରତିଭାଙ୍କୁ ସମ୍ମାନିତ କରିବା ସହ ଚଳିତ ବର୍ଷର ନୂତନ ଭୋଟରମାନଙ୍କୁ ଭୋଟର ପରିଚୟ ପ୍ରଦାନ କରିଥିଲେ। ଖୋର୍ଦ୍ଧାରୁ ରବିନାରାୟଣ ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ଚିଟ୍ଫଣ୍ଡ ଠକେଇର କିଛି ଦିନ ନ ବିତୁଣୁ ପୁଣି ଏକ ଚିଟ୍ଫଣ୍ଡ ସଂସ୍ଥାରେ ଟଙ୍କା ରଖି ଠକାମିର ଶିକାର ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଅଧୀନସ୍ଥ ମନକରପୁରର ଏକ ମହିଳା ମଣ୍ଡଳ ଗୋଷ୍ଠୀ। ମିଳିଥିବା ସୂଚନା ଅନୁଯାୟୀ ମନକରପୁରର ଏକ ମହିଳା ମଣ୍ଡଳ ଗୋଷ୍ଠୀରୁ 2 ଦଲାଲ ରେବତୀକାନ୍ତ ନାୟକ ଓ ଦେବୀ ପ୍ରସନ୍ନ ସାହୁ ବିଭିନ୍ନ କୌଶଳ ଅବଲମ୍ବନ କରି ଥନାପତି ମହିଳା ମଣ୍ଡଳ ସଦସ୍ୟା ମାଳିନା ଅଝାଙ୍କଠାରୁ ଲୁଟି ନେଇଥିଲେ ଲକ୍ଷାଧିକ ଟଙ୍କା। ଦଲାଲମାନେ MMS ଗ୍ଲୋବା ଓ ରିଲାଇଟ୍ ସଂସ୍ଥାର ଏଜେଣ୍ଟ ବୋଲି କହି ଏହି ମହିଳା ମଣ୍ଡଳଠାରୁ ଲୁଟି ନେଲେ 322,500 ଟଙ୍କା। ଏ ସମ୍ପର୍କରେ ଗତ 9 କେନ୍ଦ୍ରାପଡ଼ା ଟାଉନ୍ ଥାନାରେ ଲିଖିତ ଭାବେ ଅଭିଯୋଗ କରିବା ସହ ସେମାନେ ଜିଲ୍ଲାପାଳଙ୍କ ମଧ୍ୟ ଦ୍ୱାରସ୍ଥ ହୋଇଥିଲେ। ଏହା ସୁଦ୍ଧା ଏପର୍ଯ୍ୟନ୍ତ ଦଲାଲଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବା ଦେଖିବାକୁ ମିଳିଛି। ଦଲାଲ 2 ମଧ୍ୟରୁ ଜଣଙ୍କ ଘର କେନ୍ଦ୍ରାପଡ଼ାର ସୁଜାନଗର ହୋଇଥିବା ବେଳେ ଅନ୍ୟ ଜଣଙ୍କ ଘର ଇନ୍ଦୁପୁର ବୋଲି ସୂଚନା ମିଳିଛି। କହିଲେ କି କମ୍ପାନୀରେ ଭଲ ପ୍ରଫିଟ୍ ମିଳିବ, ଆପଣମାନେ ଏଥିରେ କାମ କରନ୍ତୁ, ଆଉ କାମ କଲେ ଭଲ ପ୍ରଫିଟ୍ ମିଳିବ। ଜଣକ 35, 30, 20 ଏମିତି ସବୁ ଦେଇଛନ୍ତି। ଟୋଟାଲ୍ ଉପରେ ଆମେ 3,28,500 ଆମେ ଆମ ପଇସାଟା ଆମକୁ 2 ତମେ ପଇସା ଦେଲେ, କହିଲେ ଆମ ସପ୍ତାହକୁ ସପ୍ତାହ ପଇସା ଆସିବ, ସପ୍ତାହରେ 5 ପଇସା ଆସିବ, ଆଉ 1.5% ପଇସା ଦିନକୁ ଆସିବ, ଡେଲି ଆସିବ ପଇସା, 5 ପର୍ଯ୍ୟନ୍ତ ଆସିବ, ମାସକୁ ସେଇ ଅନୁସାରେ ପଇସାଟା ଆମକୁ ମିଳିବ ଆଉ କ'ଣ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ଆଜି ସାରା ଦେଶରେ ପାଳିତ ହେଉଛି ଜାତୀୟ ଭୋଟର ବା ମତଦାତା ଦିବସ। ଏହି ଅବସରରେ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ପ୍ରେକ୍ଷାଳୟ ତପସ୍ୱିନୀଠାରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସର୍ବପ୍ରଥମେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ସହ ଜିଲ୍ଲା ପ୍ରଶାସନ ଏକ ରାଲି ବାହାର କରିଥିଲେ। ରାଲି ପରେ ଜିଲ୍ଲା ପ୍ରେକ୍ଷାଳୟଠାରେ ଜାତୀୟ ଭୋଟର ଦିବସକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଲୋଚନାର କାର୍ଯ୍ୟକ୍ରମ ହୋଇଥିଲା। ତେବେ ନୂତନ ଭୋଟର ବା ଯେଉଁମାନେ ପ୍ରଥମ ଥର ପାଇଁ ଭୋଟ ଦେବେ ସେମାନେ କିଭଳି ନିଜର ମତ ସାବ୍ୟସ୍ତ କରିବେ ସେ ନେଇ ସଚେତନ କରାଯାଇଥିଲା। ଓ ଶାନ୍ତିପୂର୍ଣ୍ଣ ନିର୍ବାଚନର ମର୍ଯ୍ୟାଦା ରକ୍ଷା କରିବା ସହିତ ପ୍ରତ୍ୟେକ ନିର୍ବାଚନରେ ଗୋଷ୍ଠୀ ଭାଷା କିମ୍ବା କୌଣସି ପ୍ରରୋଚନା ଦ୍ୱାରା ପ୍ରଭାବିତ ନ ହୋଇ ଏତଦ୍ୱାରା ସଂକଳ୍ପ କରୁଅଛୁ। ଆଜି
ସମଗ୍ର ଭାରତବର୍ଷରେ ଯେ NVD ବା ନ୍ୟାସନାଲ୍ ଭୋଟର୍ସ ଡେ ଜାତୀୟ ଆମର ମତଦାତା ଦିବସ ଆଜି ପାଳନ କରାଯାଉଛି। ଏହି ଉପଲକ୍ଷେ ଆମେ ଆଜି ସ୍କୁଲ ପିଲାମାନଙ୍କୁ ନେଇକି ଆମର ଟାଉନରେ ଗୋଟେ ରାଲି କରିଥିଲୁ। ଏ ରାଲିର ମାନେ ହେଲା ଯେ ଆମେ ଯେଉଁ ନୂଆ ଭୋଟର ଅଛନ୍ତି 18-19 ବର୍ଷ ବା ଯେଉଁମାନେ ୟଙ୍ଗ ଭୋଟର ଯୁବ ଭୋଟର୍ସ ମାନେ ଅଛନ୍ତି ଯାହା ନାଁ ସେମାନେ ଇନକ୍ଲୁଡ଼ କରିନାହାନ୍ତି, ନୂଆ ଭୋଟରମାନଙ୍କୁ ଇନକ୍ଲୁଜନ୍ କରିବା ପାଇଁ ଏ ସଚେତନ ରାଲି ଆମର କରାଯାଇଥିଲା। ଏଥିରେ ଆମେ ଲୋକଙ୍କୁ ଆଉ ବି ସୁଯୋଗ ଦେଉଛୁ ଯେ ଯେଉଁ ଭୋଟରମାନେ ଆମର ଅଛନ୍ତି ଆମର ଭାରତବର୍ଷରେ ସେମାନେ କାହାରି ପ୍ରଚରଣ ନ ପଡ଼ି ଯେମିତି ତାଙ୍କର ମତ ସାବ୍ୟସ୍ତ କରିବେ, ଏହା ଉପରେ ବି ଆମେ ଲୋକଙ୍କୁ ସଚେତନ କରୁଛୁ। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ପାରାଦୀପ ଅଏଲ୍ ରିଫାଇନାରୀରେ କାମ କରୁଥିବା ଶ୍ରମିକମାନଙ୍କୁ ସଠିକ୍ ମଜୁରୀ ନ ଦେଇ ଭୁଆଁ ବୁଲାଉଛନ୍ତି ଠିକାଦାର ଓ କମ୍ପାନୀ କର୍ତ୍ତୃପକ୍ଷ। ଏନେଇ ଗତ ଶୁକ୍ରବାର ପାରାଦୀପଗଡ଼ ଚୂନଠାରେ ପେଟ୍ରୋଲିୟମ୍ ପ୍ରଡକ୍ଟ ହ୍ୟାଣ୍ଡଲିଂ କ୍ୟାରିୟର୍ସ ଶ୍ରମିକ ୟୁନିୟନ୍ ତରଫରୁ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଯୋଗ ଦେଇଥିଲେ ପାରାଦୀପ ପୋର୍ଟ ୟୁନିୟନ୍ ସାଧାରଣ ସମ୍ପାଦକ ସନାତନ ବେହେରା, ପାରାଦୀପ ଡମ୍ପର ଆସୋସିଏସନ୍ ସଭାପତି ପ୍ରଭାକର ପରିଡ଼ା, ଅଭିମନ୍ୟୁ ବେହେରା, ୟୁକୋ ଜେନେରାଲ ସେକ୍ରେଟାରୀ ରବୀନ୍ଦ୍ର କୁମାର ନାୟକ। ସୂଚନା ଅନୁସାରେ ଅଏଲ୍ ରିଫାଇନାରୀରେ ବହୁଦିନ ଧରି କାର୍ଯ୍ୟ କରୁଥିବା ଶ୍ରମିକ ଓ ଡ୍ରାଇଭରମାନଙ୍କୁ ସଠିକ୍ ମଜୁରୀ ଦିଆଯାଉନାହିଁ, ଯଦି କେହି ପ୍ରତିବାଦ କରୁଛି ତାହେଲେ ତାକୁ ବାହାର କରିଦିଆଯାଉଛି। ଶ୍ରମିକଙ୍କ କହିବା ଅନୁଯାୟୀ 18,000 ଟଙ୍କା ଆକାଉଣ୍ଟକୁ ଆସୁଥିବା ବେଳେ ସେମାନଙ୍କୁ 8,000 ଟଙ୍କା ମିଳୁଛି, ଏମିତିକି PF, GPF, ଏରିୟର ବୋନସ ମଧ୍ୟ ଦିଆଯାଉନାହିଁ। ଶ୍ରମିକମାନେ ନିଜ ପରିବାରକୁ ଆଖିଆଗରେ ରଖି ମୁଣ୍ଡ ଝାଳ ତୁଣ୍ଡରେ ମାରି କାମ କରୁଛନ୍ତି, ହେଲେ ଠିକାଦାର ଓ କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକମାନଙ୍କ ଟଙ୍କା ହଡପ କରୁଛନ୍ତି। ୟୁନିୟନ କର୍ତ୍ତୃପକ୍ଷ କହିବା ଅନୁଯାୟୀ ଯଦି ବାହାର କରିଥିବା ଶ୍ରମିକମାନଙ୍କୁ ପୁନଃ ନିଯୁକ୍ତି ସହ ସଠିକ୍ ମଜୁରୀ ପ୍ରଦାନ କରାନଯାଏ ତାହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବା ସହିତ କମ୍ପାନୀକୁ ଠପ୍ କରି ଦିଆଯିବାର ଚେତାବନୀ ଦେଇଛନ୍ତି। ମୁଁ ଶ୍ରୀ ସନାତନ ବେହେରା, ସାଧାରଣ ସମ୍ପାଦକ ପେଟ୍ରୋଲିୟମ୍ ପ୍ରଡକ୍ଟ ହ୍ୟାଣ୍ଡଲିଂ ଆଣ୍ଡ କ୍ୟାରିୟର୍ସ ଏମ୍ପ୍ଲଏଜ୍ ୟୁନିୟନ୍ର। ମୁଁ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ଆଜି ମୋ ତରଫରୁ ଅନୁରୋଧ, ଏ ରିଫାଇନରୀରେ ଯେଉଁ ଚାଲିଛି, ଏଇ ଲୋକମାନେ ଜମିବାଡ଼ି ହରାଇ ଆଜି ଏ ପ୍ଲାଣ୍ଟକୁ ଏତେ ବଡ଼ କରିଛନ୍ତି, ଏତେ ବଡ଼ରୁ ଏତେ ବଡ଼ ହୋଇଛି। ତେଣୁ ସେମାନେ ଯେଉଁ ଆକ୍ଚୁଆଲି ତାଙ୍କର ଗଭର୍ଣ୍ଣମେଣ୍ଟର ଆଇନ ଅନୁସାରେ ଯେଉଁ ପ୍ରାପ୍ୟ ପାଇବା କଥା ସେମାନେ ପାଉନାହାନ୍ତି। ବେଆଇନ ଭାବରେ ଗୋଟେ ସାଇକେଲ ଷ୍ଟାଣ୍ଡ କଲେ ଯିଏ ଚାକିରି କରିବ ତା'ଠୁ ନେବେ 5 ଟଙ୍କା। ତେଣୁ କଣ୍ଟ୍ରାକ୍ଟର ମାନେ 3-4 ମାସରେ ପେମେଣ୍ଟ ଦେଉଛନ୍ତି, ଯେଉଁ ପଇସା ଦେଉଛନ୍ତି ସେ ଠିକ୍ ଆଇନ ହିସାବରେ ଦିଆଯାଉନାହିଁ। ତେଣୁ ଆମର ଯିଏ ପ୍ରେସିଡେଣ୍ଟ କୁହନ୍ତି, ଏ ଦେଶରେ ଶ୍ରମିକ ଏବଂ ସୈନିକ ଏବଂ ସାମ୍ବାଦିକ ଏ 3 ଜଣ ଯଦି ଠିକ୍ ରହିବେ ସମସ୍ତେ ସାଇଜ ହୋଇଯିବେ। ତେଣୁ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ଏତିକି ଅନୁରୋଧ, ଆପଣ ଯଦି କାଗଜପତ୍ର ଏସବୁ ଠିକ୍ ବାହାର କରିବେ ନିଶ୍ଚିତ ଶ୍ରମିକମାନଙ୍କର ସମାଧାନ ନିଶ୍ଚିତ ହୋଇଯିବ। ମୋ ନାଁ ହେଉଛି ଅଭିମନ୍ୟୁ ବେହେରା, ମୁଁ ପେଟ୍ରୋଲିୟମ୍ ପ୍ରଡକ୍ଟ ହ୍ୟାଣ୍ଡଲିଂ ଆଣ୍ଡ କ୍ୟାରିୟର୍ସ ଏମ୍ପ୍ଲୟି ୟୁନିୟନ୍ର ଜଏଣ୍ଟ ସେକ୍ରେଟାରୀ ଭାବରେ କାର୍ଯ୍ୟ କରେ। ସଭାର ଆୟୋଜନ ମୁଖ୍ୟ କଥା ଥିଲା ଯେ ଆମେ କିଭଳି ଭାବରେ ଆମର ଯେତିକି ସଭ୍ୟ ଅଛନ୍ତି ତାଙ୍କୁ ଶୃଙ୍ଖଳିତ କରିବୁ ଏବଂ ତାଙ୍କୁ ଡିସିପ୍ଲିନ୍ ଭାବରେ ଆମେ କାର୍ଯ୍ୟ କରିବା ପାଇଁ କହିବୁ, ଏବଂ ଯେଉଁଭଳି ଭାବରେ ଏଠି ଅନ୍ୟାୟ ଅତ୍ୟାଚାର କରାଯାଉଛି ଶ୍ରମିକମାନଙ୍କୁ, ଠିକାଦାର ଏବଂ ମ୍ୟାନେଜମେଣ୍ଟ ମିଶି ଯେଉଁଭଳି ଅନ୍ୟାୟ ଅତ୍ୟାଚାର ଭାବରେ ଅତ୍ୟାଚାର କରୁଛନ୍ତି, ଆମେ ସେଥିପାଇଁ ସଜାଗ ରହିବୁ ଏବଂ ଆମର ଏକତା ବଳରେ ଆମେ ଆମର କିଭଳି ପ୍ରାପ୍ୟ ପାଇପାରିବୁ ସେଥିପାଇଁ ସଚେତନ କରିବା ପାଇଁ ଆମେ ଆଜି ଏଠି ସଭା କରିଥିଲୁ। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ଓଡ଼ିଶା ରାଜ୍ୟ ଆଇନସେବା ପ୍ରାଧିକରଣର କାର୍ଯ୍ୟକାରୀ ଅଧ୍ୟକ୍ଷା ତଥା ଓଡ଼ିଶା ଉଚ୍ଚ ନ୍ୟାୟାଳୟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି କୁମାରୀ ଜଷ୍ଟିସ୍ ସଞ୍ଜୁ ପଣ୍ଡା ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖସ୍ଥ ପଡ଼ିଆରେ ଆୟୋଜିତ ଏକ ବିଶାଳ ଆଇନସେବା ପ୍ରାଧିକରଣ ଶିବିରରେ ଯୋଗ ଦେଇଥିଲେ। ରାଜ୍ୟ ସରକାର ଓ କେନ୍ଦ୍ର ସରକାର କେତେଗୁଡ଼ିଏ ନୂତନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଯାହାର ଲାଭ ଲୋକମାନଙ୍କ ପାଖରେ କିପରି ପହଞ୍ଚିବ ଏବଂ ଲୋକମାନେ କିପରି ସଶକ୍ତିକରଣ ହୋଇପାରିବେ ସେ ନେଇ ଏହି ଶିବିରରେ ଆଲୋଚନା କରାଯାଇଥିଲା। ତେବେ ଶନିବାର ପୂର୍ବାହ୍ନରେ ଆୟୋଜିତ ଶିବିରଟି ରାଜ୍ୟ ଆଇନସେବା ପ୍ରାଧିକରଣ କଟକ, ଜିଲ୍ଲା ଆଇନସେବା ପ୍ରାଧିକରଣ ଜଗତସିଂହପୁର ଓ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ଏହି ବିଶାଳ ଶିବିରରେ ରାଜ୍ୟ ଆଇନସେବା ପ୍ରାଧିକରଣର ସଦସ୍ୟ ସଚିବ ଦେବାଶିଷ ନାୟକ, ଜଗତସିଂହପୁର ଜିଲ୍ଲାର ଅଧ୍ୟକ୍ଷ ଆନନ୍ଦ ଚନ୍ଦ୍ର ବେହେରା, ରାଜ୍ୟ ଉପସଚିବ ଦୀପକ ରଞ୍ଜନ ମହାପାତ୍ର, ଜଗତସିଂହପୁର ଆରକ୍ଷୀ ଅଧୀକ୍ଷକ ଆର୍ ପ୍ରକାଶ ଓ ଜିଲ୍ଲାପାଳ ଯୋଗ ଦେଇଥିବା ବେଳେ ସମସ୍ତ ବିଚାରପତିମାନେ ଉପସ୍ଥିତ ରହିଥିଲେ। ଏହାସହ ଏହି ଶିବିରରେ 2 ଜଣ ମହିଳାଙ୍କୁ 2,00,000 ଟଙ୍କା ଲେଖାଏଁ ମୃତ୍ୟୁଜନିତ ସହାୟତା ରାଶି ଚେକ୍ ମାଧ୍ୟମରେ
ମାନ୍ୟବର ମୁଖ୍ୟ ବିଚାରପତିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ତ୍ରିପାଠୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ। ଜିଲ୍ଲା ଜଜ୍ ମହାଶୟ ଏବଂ ଜିଲ୍ଲାପାଳ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ମହାପାତ୍ର ମହାଶୟ, ଜିଲ୍ଲାର ସେଇଥିପାଇଁ ଆମେ ଦୁଇଟି ବିଷୟ ରଖିଛୁ, ଦାରିଦ୍ର୍ୟ ଦୂରକରଣ ଏବଂ ଅଣସଂଗଠିତ ଶ୍ରମିକମାନଙ୍କର କିପରି ସୁବିଧା ହୋଇପାରିବ, ସେମାନେ କିପରି ସେମାନଙ୍କର ଠିକ। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।